ବାରିପଦାଠାରୁ ପଶ୍ଚିମବଙ୍ଗ ଶାଲିମାରକୁ ପ୍ରଥମ ଥର ପାଇଁ ଗଡ଼ିଲା ବିଦ୍ୟୁତ୍ ଚାଳିତ ରେଳ ଇଞ୍ଜିନ୍। ମୟୂରଭଞ୍ଜ ଜିଲ୍ଲାରେ ରେଳ ଚଳାଚଳ ରାଜତନ୍ତ୍ର ସମୟରୁ ସ୍ଥାପିତ ହୋଇଥିବା ବେଳେ ଆଜି ଯୋଡ଼ି ହୋଇଛି ଆଉ ଏକ ନୂତନ ଅଧ୍ୟାୟ। ବାରିପଦାଠାରୁ ଶାଲିମାରକୁ ଆଜି ସକାଳ 6ଟା 30 ମିନିଟ୍ ସମୟରେ ପ୍ରଥମ କରି ବିଦ୍ୟୁତ୍ ଚାଳିତ ରେଳ ଇଞ୍ଜିନ୍ ଗଡ଼ିଛି। ପୂର୍ବତନ ମନ୍ତ୍ରୀ ତଥା ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ପତାକା ଦେଖାଇ ବାରିପଦା ଷ୍ଟେସନରୁ ଏହାର ଶୁଭାରମ୍ଭ କରିଛନ୍ତି। ରାଜତନ୍ତ୍ର ସମୟରେ ଏହା ନେରୋ ଗେଜ୍ ସହିତ ଷ୍ଟିମ୍ ଇଞ୍ଜିନ୍ ଦ୍ୱାରା ବାଙ୍ଗିରପୋଷିଠାରୁ ରୂପସା ପର୍ଯ୍ୟନ୍ତ ରେଳ ଚଳାଚଳ କରୁଥିଲା। ପରେ ପରେ ଏହା ବ୍ରଡ୍ ଗେଜ୍ରେ ପରିବର୍ତ୍ତନ ହେବା ସହ ବାଙ୍ଗିରପୋଷିରୁ ଭୁବନେଶ୍ୱର ସୁପରଫାଷ୍ଟ, ବାଙ୍ଗିରପୋଷିରୁ ବାଲେଶ୍ୱର ଡିଏମ୍ୟୁ ଓ ବାରିପଦାଠାରୁ ଶାଲିମାର ପର୍ଯ୍ୟନ୍ତ ଟ୍ରେନ୍ ଡିଜେଲ ଇଞ୍ଜିନ୍ ଦ୍ୱାରା ଚଳପ୍ରଚଳ କରୁଥିଲା। ଏବେ ବିଦ୍ୟୁତୀକରଣ କାମ ବାରିପଦା ପର୍ଯ୍ୟନ୍ତ ଶେଷ ହୋଇଯାଇଥିବା ଯୋଗୁଁ ଆଜି ପ୍ରଥମ କରି ଶାଲିମାର ଟ୍ରେନ୍କୁ ଇଲେକ୍ଟ୍ରିକ୍ ଇଞ୍ଜିନ୍ ସଂଯୋଗୀକରଣ କରାଯାଇ ଚଲାଯାଇଛି। ଖୁବ୍ ଶୀଘ୍ର ଏହା ବାଙ୍ଗିରପୋଷି ପର୍ଯ୍ୟନ୍ତ ହୋଇଯିବ ବୋଲି ସୂଚନା ମିଳିଛି। ତେବେ ରେଳ ଚଳାଚଳ କ୍ଷେତ୍ରରେ ବିଦ୍ୟୁତ୍ ଦ୍ୱାରା ପରିଚାଳିତ ହେବା ଦ୍ୱାରା ମୟୂରଭଞ୍ଜବାସୀଙ୍କୁ ବହୁତ ଲାଭଦାୟକ ହେବ ବୋଲି ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।